ଆମମାନଙ୍କ ଲାଇଫରେ ସୋପ ଏବେ ଗୋଟେ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରେ, କାରଣ ସୋପ ନ ଲଗେଇଲେ ହୁଏତ ଆମେମାନେ କାହାର ବି ଗୋଟେ ଦିନ ଯାଉନଥିବ। ପର ଡେ ଆମକୁ ସୋପ ଆଟଲିଷ୍ଟ ଥରେ ଆମେମାନେ ଲଗଉଛେ, ଫେସ୍ରେ ହଉ କି ବଡିରେ ହଉ। ଯେଉଁମାନେ ଏକ୍ସଟ୍ରା ସ୍କିନ କେୟାର ଫଲୋ କରନ୍ତି ବା ବାହାରେ ସେମାନଙ୍କର କାମ ଥାଏ, ସେମାନେ ତ ମ୍ୟାକ୍ସିମମ୍ 2 ଟାଇମ୍ ସେମାନେ ନିହାତି ଭାବରେ ଲଗଉଥିବେ। ତ ସୋପ ଲଗେଇବାରେ କିଛି ପ୍ରୋବ୍ଲେମ ନାହିଁ, ସୋପଟା ଲଗେଇବା ପାଇଁ ହିଁ ତିଆରି କରାଯାଇଛି ଆଉ ତାକୁ ଲଗେଇବା ବି କଥା। କିନ୍ତୁ ଜିନିଷ ହେଉଛି ଏଇଆ, କ'ଣ ଆମେ ମାନେ ଜାଣିଛେ କି ଆମର ସ୍କିନର ପିଏଚ୍ ଲେବୁଲ ଆଉ ଆମେ ୟୁଜ୍ କରୁଥିବା ସୋପ୍ର ପିଏଚ୍ ଲେବୁଲ ସମାନ କି ତା'ଠାରୁ ଅଧିକ କି ତା'ଠାରୁ କମ୍? ଯଦି ତା'ଠାରୁ ଅଧିକ ଅଛି ତାହେଲେ ସିଏ ଆମର କ'ଣ ସାଇଡ୍ ଇଫେକ୍ଟ ଦେଖେଇବ, ଯଦି ତା'ଠାରୁ କମ୍ ଅଛି ତାହେଲେ ଆମକୁ ସିଏ କ'ଣ ବେନିଫିଟ୍ ଦେବ? ତ ସବୁ ଜିନିଷ ଆମକୁ ନିହାତି ଭାବରେ ଜାଣିବା ଦରକାର, କାରଣ ଆମେ ରେଗୁଲାର ବେସିକ୍ରେ ସେ ଜିନିଷକୁ ଆମେ ୟୁଜ୍ କରୁଛେ। ଆଉ ଆଜିକାଲି ଆପଣମାନେ ଜାଣିଥିବେ ଯେତିକି ସବୁ କେମିକାଲ ଜିନିଷ ବାହାରିଲାଣି, ତା ଭିତରୁ ଆମକୁ ଗୋଟେ ଭଲ ପ୍ରଡକ୍ଟ ଚୁଜ୍ କରିକି ଲଗେଇବା ବହୁତ କଷ୍ଟ। ଆଉ ସେଇଠି ଅଧିକ ଟିକେ ଆମକୁ ଚୁଜି ହେଇଯିବାକୁ ପଡ଼ିବ, ତା ବିଷୟରେ ଅଧିକ ଇନଫର୍ମେସନ୍ କଲେକ୍ଟ କରିବାକୁ ପଡ଼ିବ, ଯେଉଁଠି କଥା ଆସେ କି ଆମ ଡେଲି ସ୍କିନ୍ କେୟାର ଉପରେ। ସୋପ୍ଟା ଗୋଟେ ଏମିତି ଜିନିଷ ଆମକୁ ପର୍ ଡେ ତାକୁ ଲଗେଇବାର ଅଛି, କୌଣସି ଗୋଟେ ଦିନ ଆମେ ତାକୁ ସ୍କିପ୍ ବି କରୁନା। ସ୍କିପ୍ କଲେ ଭଲ, କିନ୍ତୁ ଆମମାନଙ୍କ ଯେହେତୁ ଗୋଟେ ଅଭ୍ୟାସ ଆମର ହାବିଟ୍ ହେଇଗଲାଣି ସୋପ୍ ଲଗେଇକି ଘଷିକି ଗାଧେଇବା, ତ ତାକୁ ସ୍କିପ୍ କରିବା ଏତେ ଇଜି ନୁହଁ। ତ ଲଗେଇବାଟା ଠିକ୍, କିନ୍ତୁ ତା'ର ପିଏଚ୍ ଲେବୁଲ, ତା ଦେହରେ କେତେ କେମିକାଲ ଅଛି, ସବୁ ଜିନିଷ ଆମକୁ ଜାଣିକି ତାକୁ ୟୁଜ୍ କଲେ ବହୁତ ଭଲ ଆମ ପାଇଁ। ନହେଲେ ସିଏ ଇନ୍ ଫ୍ୟୁଚର୍ ଆମକୁ ସ୍କିନ୍ ରିଲେଟେଡ୍ ବହୁତ ସାରା ପ୍ରୋବ୍ଲେମ୍ ସୋ କରିପାରିବ। ଯେତେବେଳେ ମୁଁ ସୋପ୍ ଉପରେ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିଥିଲି କି ଏଇ ସୋପ୍ ପ୍ଲିଜ୍ ଦୟା କରିକି ୟୁଜ୍ କରିବେନି, ତା'ର ପିଏଚ୍ ଲେବୁଲ ଏତିକି, ଆପଣମାନେ ବହୁତ ଇଣ୍ଟରେଷ୍ଟ ନେଇଥିଲେ ସୋପ୍ ଉପରେ, କାରଣ ନବା ବି ଅଭିୟସ୍ଲି କଥା, କାରଣ ସମସ୍ତେ କେଉଁ କେଉଁ ସୋପ୍ ଲଗାଉଛନ୍ତି ତା ବିଷୟରେ ଧୀରେ ଧୀରେ ଜାଣିବା ନିହାତି ଦରକାର। ତ ସେଇଥିପାଇଁ ଆପଣମାନେ ବହୁତ ଇଣ୍ଟରେଷ୍ଟେଡ୍ ନେଇଥିଲେ ଆଉ ସେଇଥିପାଇଁ ବହୁତ ସାରା ଥ୍ୟାଙ୍କ ୟୁ। ଅବଶ୍ୟ ମୋର ଟିକେ ଭିଡ଼ିଓଟା ଆଣିବାରେ ଲେଟ୍ ହେଇଗଲା, ତ କିଛି ଅସୁବିଧା ନାହିଁ। ମୁଁ ଯେତିକି ସୋପ୍ ବିଷୟରେ ମୋର ଯେତିକି ଆଇଡ଼ିଆ ଅଛି, ମାନେ ଡେଲି ଆମେମାନେ ଯେତିକି ୟୁଜ୍ କରୁଛେ ତାରି ଭିତରୁ ମୁଁ ବହୁତ ଗୁଡ଼ିଏ ସୋପ୍ର ପିଏଚ୍ ଲେବୁଲ ଆଉ କେଉଁ ସୋପ୍ ଆମ ପାଇଁ ସେଭ୍ ଅଛି, କେଉଁ ସୋପ୍ ଆମକୁ ଲଗେଇବା କଥା ଟୋଟାଲି ନୁହଁ, ତ ସେଇ ଜିନିଷ ଗୁଡ଼ା ମୁଁ ନୋଟ୍ ଡାଉନ୍ କରିକି ରଖିଛି, ଯେଉଁଟାକି ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟାକୁ ଫାଷ୍ଟ ରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଟୋଟାଲି ବି ସ୍କିପ୍ କରିବେ ନାହିଁ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟାକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚାଇପାରିବ। ଦେଖନ୍ତୁ ଭିଡ଼ିଓଟାକୁ ଆପଣମାନେ ଫାଷ୍ଟ ରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେନି, ମଝିରେ ମଝିରେ ଆସିକି ଅଲଗା ଅଲଗା ଲୋକ ମାନେ ଆସୁଛନ୍ତି, ସେମାନଙ୍କର କିଛି ଲିଙ୍କ୍ ନାହିଁ ଭିଡ଼ିଓ ସହିତ, ସେମାନେ ଖାଲି ଆସିକି କମେଣ୍ଟ ଦେଇଦେଇକି ପଳାଉଛନ୍ତି, ଯାହାଦ୍ୱାରା କି କ'ଣ ହେଉଛି ନା ଆପଣମାନେ ଯେଉଁ ଇଣ୍ଟରେଷ୍ଟର ସହିତ ଭିଡ଼ିଓ ଦେଖୁଛନ୍ତି କି ଗୋଟେ କଣ୍ଟେଣ୍ଟକୁ ଆପଣମାନେ ଏତେ ଆଗ୍ରହର ସହିତ ୱେଟ୍ କରିଥିବେ, ସେଇଟା ଭାଙ୍ଗିଯାଏ, ମନୋବଳ ଗୋଟେ ଦୁର୍ବଳ ହେଇଯାଏ କି ଏଇଟା ୟୁଜ୍ କଲେ କ'ଣ ସତରେ ଖରାପ ହେବ କି ଭଲ ହେବ। ଦେଖନ୍ତୁ ନିଜର ଫିଲିଙ୍ଗସ୍ ବୋଲି ଗୋଟେ ଜିନିଷ ଅଛି, ଆପଣମାନେ ସମସ୍ତେ ୱେଲ୍ ଏଜୁକେଟେଡ଼, ସମସ୍ତଙ୍କର ଆଜିକାଲି ଦୁନିଆରେ ସମସ୍ତଙ୍କର ନଲେଜ୍ ବି ଠିକ୍ଠାକ୍ ହେଇଗଲାଣି, ସମସ୍ତଙ୍କ ପାଖରେ ଫୋନ୍ ଅଛି, ତ କେଉଁ ଜିନିଷଟା କେତେ ଭଲ, କିଏ କେଉଁ ଜିନିଷ ଉପରେ କେତେ ରିଭ୍ୟୁ ଦେଉଛି, ସେଇଟା ଆପଣମାନେ ବି ଭଲ ଭାବରେ ଚାହିଁଲେ ସର୍ଚ୍ଚ କରିକି ପାଇପାରିବେ, ଏଇଟା କୌଣସି ବଡ଼ ଜିନିଷ ନୁହଁ। ତ ଆଜିକାଲି କାହାକୁ କିଛି ଖରାପ ଇନଫର୍ମେସନ୍ ଦେଲେ ନିଜ ପାଇଁ ହିଁ ଖରାପ, କାରଣ ଜିନିଷ କେତେବେଳେ ଲୁଚିକି ରହେନି। ତ ଛାଡ଼ନ୍ତୁ ସେ ଜିନିଷକୁ ଆଭଏଡ଼ କରିଦେବା, ଆମେ ଆମ ଟପିକ୍ ଉପରକୁ ଯିବା। ଫାଷ୍ଟ ଜିନିଷ ହେଲା ପିଏଚ୍ର ଫୁଲ୍ ଫର୍ମ କ'ଣ, ସେଇଟା ହେଉଛି ପୋଟେନ୍ସିଆଲ୍ ଅଫ୍ ହାଇଡ୍ରୋଜେନ୍, ମାନେ ଗୋଟେ ଜିନିଷରେ ଆମର ହାଇଡ୍ରୋଜେନ୍ଟା କେତେ ପରିମାଣର ରହିବା ଦରକାର। ଯେଉଁ ଜିନିଷରେ ହାଇଡ୍ରୋଜେନ୍ର ପରିମାଣଟା ଅଧିକ ସେଇ ଜିନିଷରେ କେମିକାଲର ପରିମାଣଟା ବି ବହୁତ ଅଧିକ ଥାଏ। ସୋପ୍ର କ୍ୱାଲିଟି ଆମେ କେମିତି ଜାଣିପାରିବା ଯେ ଗୋଟେ ସୋପ୍ ଭଲ ବୋଲିକା? ଦେଖନ୍ତୁ ଆପଣମାନେ ବି ବହୁତ ସାରା କ୍ୱେଶ୍ଚିନ୍ ପଚାରୁଛନ୍ତି କି ଦିଦି କୋଜିକ୍ ସୋପ୍ରେ କାହିଁକି ଏତେ ମାନେ ଫେଣ ହେଉନି ଆମେ ଲଗେଇଲା ପରେ? ସେଇଥିରୁ ଗୋଟେ ଜିନିଷ ଆପଣମାନେ ଜାଣିପାରିବେ କି ଯେଉଁ ସାବୁନରେ ଯେତେ ଲଗେଇଲା ପରେ ଯେତେ ଫେଣ ହୁଏ ଆମକୁ ସେଇଟା ଭଲ ଲାଗେ, ଫେଣ ହେଲେ ଯେଉଁଟା ଯେହେତୁ ଆମର ଅଭ୍ୟାସ ହେଇଯାଇଛି ଭଲ ଲାଗେ, କିନ୍ତୁ ଜିନିଷ ହେଉଛି ଏଇଆ କି ଯେଉଁଥିରେ ଯେତେ କେମିକାଲ ଅଧିକ ଥାଏ ସେଇ ଜିନିଷଟାରେ ସେତିକି ପରିମାଣର ଅଧିକ ଫେଣ ହୋଇଥାଏ, ଏଇଟା ହେଉଛି ଫାଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଲା ଫ୍ରେଗନେନ୍ସ, ମାନେ ଆମକୁ ମାନେ ବହୁତ ବଢ଼ିଆ ସ୍ମେଲ, ଆପଣ ଲଗାଉଥିବେ ଗୋଟେ ଜାଗାରେ ସ୍ମେଲ ଆପଣଙ୍କୁ ପହଞ୍ଚୁଥିବ ଗୋଟେ ଜାଗାକୁ, ତ ସେଇ ଜିନିଷରେ ଭାବୁନାହାନ୍ତି ନ୍ୟାଚୁରାଲ ଜିନିଷ ଯେଉଁଠି ଏତେ ମାନେ ଏତେ ପରିମାଣର ଥାଏ ବା ଆପଣମାନଙ୍କୁ ଯଦି ସେ ସୋପ୍ଟା କିଛି ୱିଦାଉଟ୍ କେମିକାଲ ଅଛି ତାହେଲେ ସେ ଆପଣମାନଙ୍କୁ ଏତେ ଫ୍ରେଗନେନ୍ସ ଦେଉଛି କେଉଁଠୁ, ନିହାତି ଭାବରେ ସେଥିରେ ସେତିକି ପରିମାଣର କେମିକାଲ ଦିଆଯାଇଛି ଯେଉଁଥିପାଇଁ ଆପଣଙ୍କୁ ସ୍ମେଲଟା ଏତେ ଫିଲ୍ ହେଉଛି କି ନାହିଁ, ବହୁତ ବଢ଼ିଆ ସ୍ମେଲ ଆର। ଥାର୍ଡ ଜିନିଷ ହେଲା କଲର୍, ଦେଖନ୍ତୁ ସୋପ୍ର ଯେଉଁ ଆମର କେଉଁ କେଉଁ ଇନଗ୍ରିଡ଼ିଏଣ୍ଟରେ ସେ ସୋପ୍ଟା ତିଆରି,
ସେଇ ଅନୁସାରେ ତାର ନ୍ୟାଚୁରାଲ କଲର୍ଟା ସେଇଆ ହିଁ ରହିବା ଦରକାର। ଯଦି ତାର କଲର୍ଟା ଆପଣଙ୍କୁ ପୁରା ଅଲଗା ଟାଇପ୍ର ଦେଖାଯାଉଛି, ପୁରା ଭିଜିବଲ୍ ହେଉଛି, ଗ୍ରୀନ୍ ହେଉ, ରେଡ୍ ହେଉ, ବ୍ଲୁ ହେଉ, ତାହେଲେ ଆପଣମାନେ ଜାଣିପାରିବେ ଯେ ୟା ଦେହରେ ବି କେମିକାଲ ବହୁତ ପରିମାଣରେ ଅଛି। ଇଏ ହେଲା ଜିନିଷ ଯେଉଁଥିରୁକୁ ଆପଣମାନେ ମାନେ ଫିଲ୍ କରିପାରିବେ କି ନାହିଁ ଏ ଜିନିଷରେ କେମିକାଲ ଅଧିକ ପରିମାଣରେ ଅଛି ବୋଲି। ଥାର୍ଡ ଜିନିଷ ହେଲା, ଯଦି ହାଇଡ୍ରୋଜେନ୍ର ପରିମାଣଟା ଅଧିକ ହେଲା, ଦେଖନ୍ତୁ ସ୍କିନ୍ର ନର୍ମାଲ pH ଲେବୁଲ୍ ହେଉଛି ଆମର 5, ତ ଯେଉଁ ସୋପ୍ର pH ଲେବୁଲ୍ 5 ଭିତରେ ରହିଲା ୟା 6 ଭିତରେ ରହିଲା ସେଇଟା ଆପଣମାନେ ଲଗେଇଲେ ଚଳିବ। କିନ୍ତୁ ତାଠୁ ଅଧିକ ଯଦି ସୋପ୍ର pH ଲେବୁଲ୍ ରହୁଛି, ତାହେଲେ ପ୍ଲିଜ୍ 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 ଦୟାକରିକି ସେ ସୋପ୍ ଗୁଡ଼ା ଲଗାନ୍ତୁ ନାହିଁ। ଏଥର ଆପଣମାନେ କ୍ଲିୟର ହୋଇଯାଇଥିବେ କି କେଉଁ କେଉଁ ଜିନିଷକୁ ଆପଣମାନଙ୍କୁ ଟିକେ ନଜର ରଖିବାକୁ ହେବ। ଏବେ ଚାଲନ୍ତୁ ଆମେ ଜାଣିବା ସୋପ୍ ଉପରେ କେଉଁ କେଉଁ ସୋପ୍ର pH ଲେବୁଲ୍ କେତେ ଅଛି ଆଉ କେଉଁଟା ଆପଣମାନଙ୍କ ପାଇଁ ସେଫ୍। ଲାଷ୍ଟରେ ମୁଁ ଭିଡ଼ିଓ ଲାଷ୍ଟରେ ଆପଣମାନଙ୍କୁ ସେଫ୍ ବାଲା ମାନେ ସୋପ୍ ଗୁଡ଼ା ବି କହିଦେବି। ଏବେ ଫାର୍ଷ୍ଟ ଜାଣିବା ଆମର ହେଲା ସିନ୍ଥଲ। ଦେଖନ୍ତୁ ସିନ୍ଥଲର pH ଲେବୁଲ୍ ହେଉଛି 9, ମାନେ 9 ରୁ 10, ତ ଦିସ୍ ଇଜ୍ ବିଗ୍ ନୋ। ଏଟାକୁ ଆପଣମାନେ ଜମା ବି ୟୁଜ୍ କରିବେନି, କାରଣ ଗୋଟେ ଡିଟର୍ଜେଣ୍ଟରେ ଯେତିକି pH ଥାଏ ସେତିକି pH ଏହି ସୋପ୍ରେ ଅଛି। ଆପଣମାନେ ଯଦି ଲଗେଇବେ ଲୁଗା ସଫା କଲା ପରେ ଆପଣଙ୍କର ଲୁଗାର ଯେଉଁ ଅବସ୍ଥା ହୁଏ, କିଛି ଦିନ ତାକୁ ରେଗୁଲାରଲି ୟୁଜ୍ କଲାପରେ ଆପଣଙ୍କ ସ୍କିନ୍ର ବି ସିଚୁଏସନ୍ ସେଇଆ ହିଁ ହେବ। ତ ସିନ୍ଥଲ ପାଇଁ ବିଗ୍ ନୋ, କାରଣ ତାର pH ଲେବୁଲ୍ ହେଉଛି 9 ରୁ 10। ସେକେଣ୍ଡ ଜିନିଷ ହେଉଛି ଲକ୍ସ। ଲକ୍ସଟା ହେଉଛି, ଦେଖନ୍ତୁ ଲକ୍ସର ବହୁତ ଟାଇପ୍ ଭେରାଇଟି ଆସୁଛି। ଯଦି ଆପଣ 10 ଟଙ୍କିଆ ଲଗାଉଛନ୍ତି ତାହେଲେ ସେଇଟା ବି ବିଗ୍ ନୋ, ସେଇଟା ଆପଣ ଲଗେଇବେନି। ତାର pH ଲେବୁଲ୍ ହେଉଛି 10 ରୁ 11, ତ ତାକୁ ଲଗେଇବେ ନାହିଁ। କିନ୍ତୁ ହଁ, ଗୋଟେ ଆସୁଛି କ୍ରିମି ପ୍ରଫେସନର ଗୋଟେ ଆସୁଛି, କ୍ରିମ୍ ପ୍ରଫେସନ ଏ ସମଥିଙ୍ଗ, ସେଇ ପିକ୍ଚରଟା ମୁଁ ଲଗେଇଦେବି। କ୍ରିମ୍ ପ୍ରଫେସନର ଗୋଟେ ଆସୁଛି ଲକ୍ସର, ତାର pH ଲେବୁଲ୍ ରହୁଛି 5 ରୁ 6, ତ ସିଏ ଓକେ ଓକେ ଟାଇପ୍। ଯଦି ଆପଣମାନେ ତାକୁ ଲଗାଉଛନ୍ତି ତାହେଲେ ଆପଣ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ସେ ଅନୁସାରେ ଆପଣମାନଙ୍କୁ ବଡିକୁ ମଶ୍ଚରାଇଜ୍ କରିବାକୁ ପଡ଼ିବ, ମାନେ ଯେହେତୁ ତାର pH ଲେବୁଲ୍ ଗୋଟେ ସେଡ୍ ଅଧିକ ରହୁଛି, ତ ସେଥିପାଇଁ ଆମକୁ ବଡିଟାକୁ ଭଲ ଭାବରେ ମଶ୍ଚରାଇଜ୍ କରିବାକୁ ପଡ଼ିବ, ଅଏଲ୍ ମସାଜ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆମ ସ୍କିନ୍ରୁ ଯେତିକି ନ୍ୟାଚୁରାଲ ଅଏଲ୍ ପ୍ରଡ୍ୟୁସ୍ ହେଉଛି ସେ ତାକୁ ମାନେ ଶେଷ କରିଦେଇଥାଏ। ତ ତାକୁ ଆମକୁ ପୁଣି ରିକ୍ରିଏଟ୍ କରିବା ପାଇଁ, ବଡିର ଗୋଟେ ମଶ୍ଚର ମେଣ୍ଟେନାନ୍ସ ରଖିବା ପାଇଁ ତାକୁ ଆମକୁ ଭଲ ଭାବରେ ମଶ୍ଚରାଇଜ୍ କରିବାକୁ ପଡ଼ିବ। ଇଏ ଗଲା ଲକ୍ସ ଉପରେ। ଲାଇବଏ ସାବୁନ, ତାର pH ଲେବୁଲ୍ ପୁରା ହାଇ, 10 ରୁ 12, ମାନେ ଆମ ସ୍କିନ୍ର pH ହେଉଛି 5 ହେଲା ବେଳକୁ ତାର pH ଲେବୁଲ୍ 10 ରୁ 12, ତ ସିଏ ହେଉଛି ଗୋଟେ ଲାଟିନ୍ ସଫା ସାବୁନ। ଯଦି ଆପଣମାନେ ଲାଟିନ୍ ଯାଉଛନ୍ତି ତାପରେ ଆସିକି ହାତ ପାତ ଧୋଉଛନ୍ତି, ଠିକ୍ ଅଛି, କାରଣ ସବୁ ସେ ଡିଟର୍ଜେଣ୍ଟ ସଫା, ମାନେ ଆମର ଯେଉଁ ଜର୍ମ ଅଛି ସେ ସବୁ ମାରିକି ଶେଷ କରିଦେବ, ସେଇଥିପାଇଁ ସେ ଓକେ। ଯଦି ଆପଣ ଲାଟିନ୍ ଯାଇକି ଆସି ତାକୁ ହାତ ଧୁଆଧୋଇ କରୁଛନ୍ତି ତ ଠିକ୍ ଅଛି, କିନ୍ତୁ ଯଦି ଆପଣମାନେ ବଡିରେ ତାକୁ ଘଷି ମାଜି ହେଇ ଗାଧୋଉଛନ୍ତି ତାହେଲେ ବିଗ୍ ନୋ, ତାକୁ ଜମା ବି ଲଗାନ୍ତୁ ନାହିଁ। ମାନେ ସିଏ ଗୋଟେ ସର୍ଫର କାମ ଆପଣମାନଙ୍କ ବଡିରେ କରିବ, ପୁରା ଆପଣଙ୍କ ଯେଉଁ ନରିସମେଣ୍ଟଟା ଥିବ ବଡିରେ ନା, ଅରିଜିନାଲ ଯେଉଁଟା ଥିବ ଆପଣଙ୍କ ବଡିରେ, ସେ ପୁରା ତାକୁ ପୁରା ତଳି ତଳାନ୍ତ କରିଦେବ। ତ ଲାଇବଏ ଟୋଟାଲ ଲଗେଇବେନି। ଡେଟଲ, ଡେଟଲ ଯେଉଁଟା ଆମର ବହୁତ ସାରା ଆଡ଼ଭର୍ଟାଇଜମେଣ୍ଟ ହେଉଛି, 99% ଜର୍ମକୁ ସେ ମାରିଦିଏ, ତାର pH ଲେବୁଲ୍ ହେଉଛି 10, ତ ସିଏ ବି ବିଗ୍ ନୋ, ତାକୁ ଯେଉଁମାନେ ବି ଲଗାଉଛନ୍ତି ଆଭଏଡ୍ କରନ୍ତୁ। ତାପରେ ଆସିଲା ମାର୍ଗୋ। ମାର୍ଗୋଟା 6 ରହୁଛି ତାର pH ଲେବୁଲ୍, ତ ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ। ଯେମିତିକି ମୁଁ କହିଲି, ଆପଣମାନଙ୍କୁ ଅଧିକ ପରିମାଣର ମଶ୍ଚରାଇଜର ନେଇକି ବଡିରେ ଲଗେଇବାକୁ ପଡ଼ିବ, ଅଏଲ୍ ମସାଜ କରିବାକୁ ପଡ଼ିବ। ଯଦି ଆପଣମାନେ ୟୁଜ୍ କରୁଛନ୍ତି ମାର୍ଗକୁ ଆଉ ଭଲ ଲାଗୁଛି ଆପଣମାନଙ୍କୁ, ତାହେଲେ ଆପଣମାନଙ୍କୁ ଏଇ କେତେଟା ଜିନିଷ ଧ୍ୟାନ ରଖିବାକୁ ପଡ଼ିବ। ତାପରେ ହେଲା ପତଞ୍ଜଳି, ମାନେ ଆମର ରାମଦେବ ବାବାଙ୍କର କ୍ରିଏସନ୍। ତାଙ୍କର ଆଡ଼ଭର୍ଟାଇଜମେଣ୍ଟରେ କି ନା ଆମର କେଉଁଥିରେ ବି କିଛି କ'ଣ କେମିକାଲ ନାହିଁ, ପୁରା ନ୍ୟାଚୁରାଲ ଇନଗ୍ରିଡିଏଣ୍ଟରେ ଆମେ ଜିନିଷ ସବୁ ତିଆରି କରୁଛୁ। ତାର pH ଲେବୁଲ୍ ହେଉଛି 9 ରୁ 10, ତ ସିଏ ବି ବିଗ୍ ନୋ, ତାକୁ ବି ଆପଣମାନେ ୟୁଜ୍ କରିବେ ନାହିଁ। ତାପରେ ଆସିଲା ଆମର ବୋରୋ ପ୍ଲସ୍ ବି ଗୋଟେ ସାବୁନ, ଯେଉଁଟାକି ମୁଁ ନେଇଛି ମୋଥିରେ, ସେଟାର ବି pH ଲେବୁଲ୍ ରହୁଛି, ଆମର ଅମିତାଭ ବଚ୍ଚନ କରନ୍ତି ତାର ଆଡ଼ଭର୍ଟାଇଜମେଣ୍ଟ, ତାର ବି pH ଲେବୁଲ୍ ରହିଛି 9 ରୁ 10, ତ ସିଏ ବି ବିଗ୍ ନୋ, ତାକୁ ଯେଉଁମାନେ ବି ୟୁଜ୍ କରୁଛନ୍ତି ୟୁଜ୍ କରିବେ ନାହିଁ। ବାକି ରହିଲା ୱାଇଲ୍ଡ ଷ୍ଟୋନ୍। ୱାଇଲ୍ଡ ଷ୍ଟୋନ୍ ବି ବହୁତ ଫେମସ୍, ତାର ସ୍ମେଲ୍ ବହୁତ ଲୋକଙ୍କୁ ଆଟ୍ରାକ୍ଟ କରେ, ତାର ଆଡ଼ଭର୍ଟାଇଜମେଣ୍ଟ ଦେଖିଥିବେ, ମାନେ ସାଇଡ଼୍ରେ ଗଲାବେଳେ ଝିଅମାନେ ସବୁ ଆଟ୍ରାକ୍ଟ ହେଇକି ଆସନ୍ତି। ତ ତାର pH ଲେବୁଲ୍ ହେଉଛି 6 ରୁ 7, ଓକେ ଓକେ ଟାଇପ୍। ଯଦି ଆପଣମାନେ ୟୁଜ୍ କରୁଛନ୍ତି ସେମ୍ ଜିନିଷ ଆପଣମାନଙ୍କୁ ମଶ୍ଚରାଇଜର ବଡିରେ ଲଗେଇବାକୁ ପଡ଼ିବ, ଅଏଲ୍ ମସାଜ ନେବାକୁ ପଡ଼ିବ, ଓକେ ଓକେ ଟାଇପ୍ ଆପଣମାନେ ଯଦି ବି ଚାହୁଁଛନ୍ତି ଲଗେଇ ପାରିବେ, ଏଇ କେତେଟା ଜିନିଷ ଧ୍ୟାନ ରଖିବାକୁ ପଡ଼ିବ।
ତାପରେ ଆସିଲା ମୋଷ୍ଟ ମାନେ ଫେଭରାଇଟ୍ ଜିନିଷ ମୋର, ମତେ ପର୍ସନାଲି ବହୁତ ଭଲ ଲାଗେ ସୋପ୍ଟା, ଡୋଭ୍। ତାର pH ଲେବୁଲ ହେଉଛି 4, ମାନେ ଆମ ସ୍କିନର pH ଲେବୁଲ ଠାରୁ ବି ସେ କମ୍ ଅଛି, ଯେଉଁଟାକି ଆପଣମାନଙ୍କ ସ୍କିନକୁ ନରିସମେଣ୍ଟ ଦେବ, ଆପଣମାନଙ୍କ ସ୍କିନରେ କୌଣସି ପ୍ରକାର ହାର୍ମ କରିବନି। ତାପରେ ବେଷ୍ଟ ଜିନିଷ ହେଲା ଇଏ ଆମ ପ୍ରାଇସ୍ ଆମ ବଜେଟ୍ ଭିତରେ ଆସୁଛି, 40 ଟଙ୍କିଆ ଆସୁଛି, 10 ଟଙ୍କିଆ ଆସୁଛି, ତ ମାନେ ବହୁତ ମାନେ ମୁଁ ଭାବି ବି ନଥିଲି ଇଏ ଏତେ କମ୍ pH ସୋ କରେଇବ ବୋଲି, କିନ୍ତୁ ତାର pH ହେଉଛି 4, ଆଫୋର୍ଡେବୁଲ ରେଟ୍ରେ ଆସୁଛି, ଇଜିଲି ଆଭେଲେବୁଲ ସବୁ ଦୋକାନରେ ଆପଣମାନେ ପାଇପାରିବେ, ତ ଇଏ ହେଉଛି ମାନେ ବେଷ୍ଟ ଫର୍ ଅଲ୍ ସ୍କିନ୍ ଟାଇପ୍। ଆପଣମାନେ ଯେଉଁ ସ୍କିନ୍ ଟାଇପ୍ର ହୋଇଥାନ୍ତୁ ନା କାହିଁକି, ଇଏ ଆପଣମାନଙ୍କୁ ଗୋଟେ ନରିସମେଣ୍ଟ ଦେବ, ବଡିକୁ ମଶ୍ଚରାଇଜ୍ ରଖିବ, ଇଏ ତ ଜାଣିଲେ ତ ତା ଦେହରେ ଏତେ pH ନାହିଁ, ତ ପୁରା ମସ୍ତ ସାବୁନ ଡୋଭ। ଏଇଟା ମୋର ବି ମାନେ ମୋର ୱାନ୍ ଅଫ୍ ଦ ବେଷ୍ଟ ମାନେ ଫେଭରାଇଟ୍ ସାବୁନ କହିବାକୁ ଗଲେ ଡଭ୍, ମୁଁ ତାକୁ ତ ସବୁବେଳେ ଲଗାଏ, ତ ଇଏ ଓକେ। ଆଉ ହେଲା ପିଅର୍ସ, ପିଅର୍ସଟା ବି ବହୁତ ବଢ଼ିଆ ସାବୁନ, ତାର pH ଲେବୁଲ ରହୁଛି 5-6 ଭିତରେ, ଆର ଅଲଗା ଅଲଗା ଭେରାଇଟିର ଆସୁଛି, କିନ୍ତୁ ପିଅର୍ସଟା ବି ବହୁତ ଭଲ ସାବୁନ, ଯଦି ଆପଣମାନେ ଚାହିଁବେ ତାକୁ ବି ୟୁଜ୍ କରିପାରିବେ, କାରଣ ଆମର 4-5 ଆମର ରହିବା ଦରକାର ହେଉଛି pHଟା, ତ 5-6 ସେ ଆରାମସେ ଚଳିଯିବ, ଆଉ ଇଏ ବି ନରିଶ କରେ ବଡିକୁ, ଯେଉଁମାନେ ଲଗେଇଥିବେ ସେମାନେ ଜାଣିଥିବେ ବଡି ଏତେ ମାନେ ଡ୍ରାଏ ଲାଗେନି, ଟାଣି ହୁଏନି, ତ ଇଏ ବି ଓକେ। ତ ବେଷ୍ଟ ସାବୁନ କହିବାକୁ ଗଲେ ଯଦି ଆମେମାନେ କହିବା କେଉଁ କେଉଁ ସାବୁନ ବେଷ୍ଟ ବାହାରିଲା pH ଟେଷ୍ଟରେ, ଡୋଭ୍ ହେଉଛି 1 ନମ୍ବରରେ, 2 ନମ୍ବର ହେଉଛି ପିଅର୍ସ, 3 ନମ୍ବରରେ ଆମର ହେଉଛି ମାର୍ଗୋ, ଯଦି ଆପଣମାନେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି ସିଏ ବି ଠିକ୍ ଅଛି, ଆଉ ୱାଇଲ୍ଡ ଷ୍ଟୋନ୍ ହେଉଛି ଓକେ ଓକେ ଟାଇପ୍ 6-7, ଦେନ୍ ଆମର ହେଉଛି ଲକ୍ସର ଯେଉଁ କ୍ରିମ୍ ପ୍ରଫେସନର ଯେଉଁ କ୍ରିମ୍ଟା ଅଛି ସେଇଟା 5-6 ଅଛି, ତ ସିଏ ବି ଓକେ ଓକେ ଟାଇପ୍, ମାନେ ତାକୁ ବି ଲଗେଇଲେ ଆପଣମାନେ ଚଳିବ, କିନ୍ତୁ ଲକ୍ସର 10 ଟଙ୍କିଆ ସାବୁନ ନୁହଁ, ତାର ବହୁତ ସାରା ଆସୁଛି ଭେରାଇଟି, ତ ମୁଁ ଗୋଟିଏ ଭେରାଇଟିର ହିଁ ଆପଣମାନଙ୍କୁ କହୁଛି ସେଇଟା ଭଲ ପଡ଼ୁଛି, ତାର ଗୋଟେ କଭର୍ ବାଲା ଆସେ, ମୁଁ ପିକ୍ଚର ଲଗେଇଦେବି ଆପଣମାନେ ଦେଖିବେ, କ୍ରିମି ପ୍ରଫେସନ ତାର ନାଁ ଅଛି, ସେଇଟା 5-6 ରହୁଛି, ସେଇଟା ଆପଣମାନେ ଲଗେଇଲେ ଚଳିବ। ବାକି ରହିଲା ଯଦି ଆପଣମାନେ ଏଇସବୁ ଜିନିଷ ଯେଉଁଗୁଡ଼ା ମୁଁ ବିଗ୍ ନୋ କହିଲି ସେଇ ଜିନିଷ ଆପଣମାନେ ୟୁଜ୍ କରୁଛନ୍ତି, ତାର ସାଇଡ୍ ଇଫେକ୍ଟ କ'ଣ ଆମକୁ ଶୋ କରିବ ଦେଖନ୍ତୁ, ତାକୁ ଆପଣ ଲଗେଇକି ଆସିଲା ପରେ ଆପଣଙ୍କ ସ୍କିନ୍ଟା ପୁରା ହ୍ୱାଇଟ୍ ଦେଖାହେବ, କାରଣ ଡିଟର୍ଜେଣ୍ଟର ଯେମିତି କାମ ସେ ଆପଣଙ୍କ କପଡ଼ା ପୁରା ସଫା କରିଦିଏ, ସିଏ ସେମିତି ପୁରା ଆପଣଙ୍କ ସ୍କିନ୍ ପୁରା ନରିସମେଣ୍ଟଟା ପୁରା ନେଇଯିବ ଟାଣିକି, ଆଉ ସ୍କିନ୍ଟା ପୁରା ଶୁଷ୍କ ହେଇଗଲା ପରେ ଗୋଟେ ଜିନିଷ ଯେମିତି ସଫା ଲାଗେନି, ବଡିଟା ସେଇ ଟାଇପ୍ର ଆପଣମାନଙ୍କୁ ଲାଗିବ, ଆଉ ବହୁତ ଡ୍ରାଏ ରହିବ ସବୁବେଳେ, ପୁରା ଯେମିତି ଟାଣି ହେଇକି ରହେ ସ୍କିନ୍ଟା ସେଇ ଟାଇପ୍ର ରହିବ, ସ୍କିନ୍ରେ କେତେବେଳେ ବି ଆପଣମାନଙ୍କର ଗୋଟେ ଗ୍ଲୋ ନ୍ୟାଚୁରାଲି ଗ୍ଲୋ କେବେ ବି ସିଏ ଆସିବ ନାହିଁ, ସବୁବେଳେ ଆପଣଙ୍କ ସ୍କିନ୍ଟା ଗୋଟେ ଶୁଷ୍କ ଟାଇପ୍ର ଲାଗିବ, ଯେମିତି କିଛି ନ୍ୟାଚୁରାଲ ଅଏଲ୍ ଆପଣମାନଙ୍କର କିଛି ରହିବନି ସ୍କିନ୍ରେ, ନ୍ୟାଚୁରାଲି ଗ୍ଲୋଟା ସେଟା କେବେ ବି ରହିବନି, କାରଣ ଯଦି ଆପଣ ଲଙ୍ଗ୍ ଟର୍ମ ପାଇଁ ସେଇସବୁ ସୋପ୍ ଲଗାଉଛନ୍ତି ସେ ସେଇ ଜିନିଷ ହିଁ କରିବ, ଆଉ ଶୀତ ଦିନେ ତ ଅଧିକ ଡ୍ରାଏ ହେଇଯିବ, ଧୀରେ ଧୀରେ ସ୍କିନ୍ ପିଲ୍ ହେବାକୁ ଛାଡ଼ିବ, ଚମଡ଼ା ମାନେ ଛାଡ଼ିବ, ଯେଉଁ ସ୍କିନ୍ରୁ ଆମର ଛାଡ଼େ ନା ଧଳା ଧଳା ଚମଡ଼ା ଟାଇପ୍ର, ସିଏ ବି ଛାଡ଼ିବ, ତ ଏଇସବୁ ଜିନିଷ ହୁଏ। ଆପଣମାନେ ବହୁତ ବି ମୋତେ କହୁଛନ୍ତି କି ଯେତେବେଳେ ମୁଁ କ'ଣ ସେଟା ମୈସୁର ଗୋଲ୍ଡ ଉପରେ କହିଥିଲି ସେତେବେଳେ ଆପଣମାନେ କହିଛନ୍ତି କି ଆମେ 4 ବର୍ଷ ହେଲା ଲଗାଉଛୁ, 7 ବର୍ଷ ହେଲା ଲଗାଉଛୁ, ଆମର କାହିଁ କିଛି ହେଉନି। ଦେଖନ୍ତୁ ସ୍କିନ୍ଟା ଆପଣମାନଙ୍କର pH ଲେବୁଲ ଟେଷ୍ଟ କଲି ମୁଁ ଜଣେଇଦେଲି କି ଆମ ସ୍କିନ୍ର pH ଏତିକି ଭିତରେ ଯେଉଁ ସାବୁନ ଲଗାଉଛନ୍ତି ସେଇଟା ଲଗେଇଲେ ଆପଣମାନଙ୍କ ପାଇଁ ଭଲ, କିନ୍ତୁ ଯଦି ଆପଣ 9-10 ଥିବା pH ଲେବୁଲ ଆପଣଙ୍କୁ ଭାବୁଛନ୍ତି କି ମୋ ସ୍କିନ୍ ପାଇଁ ଭଲ, ମୋର କିଛି ମାନେ ବାହାରୁନି, ମୋତେ କିଛି ଠିକ୍ଠାକ୍ ଲାଗୁଛି, ତ ଆପଣମାନେ ଲଗେଇ ପାରିବେ, କିଛି ଅସୁବିଧା ନାହିଁ, ସେଟା ମୁଁ ଜଣେଇବା କଥା ମୁଁ ଜଣେଇଦେଲି, ବାକି ସେଟା ଟୋଟାଲି ଡିପେଣ୍ଡସ୍ ଅପନ୍ ୟୁ କି ଆପଣମାନେ କେଉଁ ଜିନିଷକୁ ଆକ୍ସେପ୍ଟ କରିବେ, କେଉଁ ଜିନିଷକୁ ପୁରା ଇଗ୍ନୋର କରିବେ, ସେଥିରେ କିଛି ମାନେ ମାଣ୍ଡାଟୋରୀ ନୁହଁ କି ଆପଣମାନେ ମୋ ଭିଡ଼ିଓ ଦେଖିକି ମୁଁ ଯାହା କହୁଛି ସେଟାକୁ ଆକ୍ସେପ୍ଟ କରିବା ନିହାତି ଦରକାର। ମୋର ଯେଉଁଟା ଭଲ ଜିନିଷ ଯେଉଁଟା ମୁଁ ଜାଣୁଛି ସେଟା ଆପଣମାନଙ୍କ ସହିତ ସେୟାର କରୁଛି, ବାକି ଆପଣମାନଙ୍କ ଚଏସ୍, ଆପଣମାନେ ଚାହିଁଲେ ତାକୁ ଗ୍ରହଣ କରିବେ, ନଚାହିଁଲେ ତାକୁ ଟୋଟାଲି ଇଗ୍ନୋର କରିପାରିବେ, କିଛି ଅସୁବିଧା ନାହିଁ। ତ ସେଟା ତ ଏବେ ତ ପ୍ରୋବ୍ଲେମ ଆପଣମାନଙ୍କୁ କିଛି ଲାଗୁଥାଇପାରେ ନଥାଇପାରେ ସେଟା ଆପଣମାନେ ଜାଣିଥିବେ, ସେ ଜିନିଷରେ ମୋର କିଛି କହିବାର ନାହିଁ। ବାକି ମୋ ଅଡ଼ିଏନ୍ସ ମୋ ଭିୟର ମାନେ କେଉଁ ଜିନିଷ ଚାହୁଁଛନ୍ତି ସେମାନେ କେତେ ସେମାନେ କେମିତି ଭଲରେ ଜିନିଷ ଗୁଡ଼ା ସବୁ କମ୍ ଦାମ୍ରେ ଭଲ ଜିନିଷ ୟୁଜ୍ କରନ୍ତୁ ସେଇଟା ମୋ ଦାୟିତ୍ୱ, ମୁଁ ଆପଣମାନଙ୍କୁ ଜଣେଇବା ମୋର କର୍ତ୍ତବ୍ୟ, ଆଉ ମୁଁ ଜଣେଇବି ତାପରେ ଆପଣମାନଙ୍କ ଇଚ୍ଛା, ଠିକ୍ ଅଛି। ତ ଆଶା କରୁଛି ମୁଁ ଯେତିକି ମିନିମମ୍ ଯେତିକି ସୋପ୍ର ଆମର ଏବେ ମାର୍କେଟରେ ଚାଲିଛି, ଆଉ ଆପଣମାନଙ୍କୁ ତ ମୈସୁର ଗୋଲ୍ଡ ଉପରେ ଗୋଟେ ପ୍ରପର୍ ଭିଡ଼ିଓ ମୁଁ ବନେଇ ଦେଇଥିଲି, ତ ଯେତିକି ମୋତେ ଜଣାଥିଲା ସୋପ୍ ଉପରେ ମୁଁ ସେତିକି ଆପଣମାନଙ୍କୁ ଜଣେଇଦେଲି,
ବାକି ଯଦି ଆଠୁ ଆପଣମାନେ ଅଲଗା କେଉଁ କେଉଁ ସୋପ୍ର ରିଭ୍ୟୁ ଚାହୁଁଛନ୍ତି, ତାର ପିଏଚ୍ ଚାହୁଁଛନ୍ତି, ଆପଣମାନେ ମୋତେ କମେଣ୍ଟରେ ଜଣେଇବେ, କାରଣ ମୋ ନଲେଜ୍ ଭିତରେ ଯେତିକି ଥିଲା, ମାନେ ସମସ୍ତେ ଆଜିକାଲି ଆମର ଯେତିକି ଚାଲିଛି ମାର୍କେଟରେ, ସେଇ ଜିନିଷ ଉପରେ ମୁଁ ନେଇକି ଭିଡ଼ିଓ ବନେଇଦେଲି। ଅଲଗା ଯେଉଁ ସୋପ୍ ଆପଣ ଚାହୁଁଛନ୍ତି ତାର ପିଏଚ୍ ଟେଷ୍ଟ ପାଇଁ, ମୋତେ ଟିକେ କମେଣ୍ଟରେ ଜଣେଇଦେଲେ, ପୁଣି 8-10ଟା ସୋପ୍ ଯଦି ହେଇଗଲା ତାହେଲେ ମୁଁ ଆପଣମାନଙ୍କ ପାଇଁ ଗୋଟେ ପ୍ରପର୍ ଭିଡ଼ିଓ ବନେଇକି ଆଣିକି ଆପଣମାନଙ୍କ ପାଖରେ ପହଞ୍ଚାଇ ଦେବି। ତ ଆଶା କରୁଛି ଆପଣମାନେ ଏଇଥିରୁ କନଫର୍ମ ହେଇଯାଇଥିବେ କେଉଁ କେଉଁ ସୋପ୍ ଆପଣମାନଙ୍କ ବଡି ପାଇଁ ଭଲ। ଆଉ ଦୟାକରିକି ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ନା, କିଛି ସ୍କିନ୍ ପାଇଁ ଓରି ରହୁଛନ୍ତି, ତ ସେମାନେ ଯଦି ବି ଏଇ ସୋପ୍ ଲଗାଉଛନ୍ତି ତାକୁ ଟିକେ ଆଭଏଡ଼ କରିବାଟା ମୋ ମୋ ମତରେ ଭଲ। ସେଇ ପଇସା ଦେବେ କାହିଁକି ଭଲ ଜିନିଷ ନୁହଁ, ତ ଏବେ ସୋ କରେଇନି ତା ମାନେ ନୁହଁ ଯେ ଭବିଷ୍ୟତରେ ସୋ କରେଇବନି। ତ ମୋ କହିବା କଥା ମୁଁ କହିଦେଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ। ଭଲ ଲାଗିଲେ ନିହାତି ଭାବରେ ଚ୍ୟାନେଲଟାକୁ ସପୋର୍ଟ କରନ୍ତୁ, ଆପଣମାନଙ୍କ ସପୋର୍ଟର ନିହାତି ଭାବରେ ଆବଶ୍ୟକତା ଅଛି। ଆଉ ହଁ, ଗୋଟେ ଗୁଡ୍ ନ୍ୟୁଜ୍ ଅଛି ଆପଣମାନଙ୍କ ପାଇଁ। ଆପଣମାନେ କହୁଥିଲେ ନା ଆଇବ୍ରୋ ଦିଦି, ଆମର ଆଇବ୍ରୋ ପୁରା ପତଳା ଅଛି, ତ ତା ପାଇଁ କିଛି ପ୍ରଡକ୍ଟ ଆମକୁ ସଜେଷ୍ଟ କରନ୍ତୁ। ଦେଖନ୍ତୁ, ମୁଁ ବି ହୋମ୍ ରେମେଡ଼ିଜ୍ ବି ସେୟାର କରିଥାନ୍ତି, କିନ୍ତୁ ଫାର୍ଷ୍ଟ ଯେତେବେଳେ ମୋ ପାଖକୁ ଗୋଟେ ପ୍ରଡକ୍ଟ ଆସିଗଲା, ଭଲ କାମ ବି ଦେଉଛି, ତ ମୁଁ ଭାବିଲି ସେଇଟା ଆପଣମାନଙ୍କ ସହିତ ସେୟାର କରିଦେବାଟା ଭଲ। ତାପରେ ଯଦି ଆପଣମାନେ କହିବେ, ତାର ପ୍ରାଇସ୍ ବୋଧେ ସେଇ ସମଥିଂ 170 କି 180 ଭଳିଆ ରହୁଛି, ତ ସମସ୍ତେ ଏହାକୁ କିଣିପାରିବେ, ଏତେ କିଛି ହାଇ ପ୍ରାଇସ୍ ନୁହଁ। ତାର ରିଭ୍ୟୁ ମୁଁ ଯଦି ଆପଣମାନେ କହିବେ ଜଲ୍ଦି ମୁଁ ଆପଣମାନଙ୍କ ସହିତ ସେୟାର କରିବି, କାରଣ ବହୁତ ସାରା କମେଣ୍ଟ ବି ଆସିଥିଲା, ଆଉ ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି ସେ ଜିନିଷକୁ ନେଇକି। ତ ଚାଲନ୍ତୁ, ଏବେ ରହୁଛି, ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କନସେପ୍ଟ ନେଇକି। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ସ୍କିନର ପ୍ରପର୍ କେୟାର ନିଅନ୍ତୁ।